ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପିପଳ ବାହାଳ ଗ୍ରାମର ଦୁର୍ଯ୍ୟୋଧନ ସାହୁ ସେ ପିଲାଟି ଦିନରୁ ପରିବାରର ଆର୍ଥିକ ବୋଝକୁ ହାଲୁକା କରିବା ପାଇଁ ବହୁ ଉଦ୍ୟମ କରିଛନ୍ତି। ଶେଷରେ ନିଜ ଗ୍ରାମରେ ବିଭିନ୍ନ ପ୍ରକାର ଆଇସକ୍ରିମ୍ ତିଆରି କରି ନିଜେ ବିକ୍ରି କରିଥିଲେ। ବର୍ତ୍ତମାନ ଏହାକୁ 2013 ମସିହାରୁ ଲିଟିଲ୍ ଆଇସକ୍ରିମ୍ ନାମରେ ଏକ ଫ୍ୟାକ୍ଟ୍ରି କରି ଜଣେ ପରିଚିତ ବ୍ୟବସାୟୀ ହେବା ସହ 150 ଜଣଙ୍କୁ ରୋଜଗାର ଦେଇଛନ୍ତି। ଏହି ଆଇସକ୍ରିମ୍ ଫ୍ୟାକ୍ଟ୍ରିରେ କ୍ଷୀର, ଚିନି, ଅମୁଲ ଏବଂ ଆଇସକ୍ରିମ୍ର ବିଭିନ୍ନ ଫ୍ଲେଭର ଦେଇ କପ୍, କୋନ୍, କାଠି ଆଦି ଆଇସକ୍ରିମ୍ ତିଆରି କରାଯାଇ ବୁଲଖ ବ୍ୟବସାୟୀ ମାଧ୍ୟମରେ ଗାଁ ଗାଁ, ବିଦ୍ୟାଳୟ ଏବଂ ହାଟ ବଜାରକୁ ବିକ୍ରି କରିବାକୁ ପଠାନ୍ତି। ଆଇସକ୍ରିମ୍ର ମୂଲ୍ୟ 5 ଟଙ୍କାରୁ 30 ଟଙ୍କା ମଧ୍ୟରେ ରହିଛି। 10 ଜଣ ପିଲା କାମ କରୁଛନ୍ତି ମୋ ସାଙ୍ଗରେ, ଆଉ ବିଭିନ୍ନ ପ୍ରକାର ଆଇସକ୍ରିମ୍ ତିଆରି ହେଉଛି, କ୍ଷୀର ଆଉ ଅମୁଲ ଆଉ ଚକୋଲେଟ୍, କୋନ୍ ସବୁ ବାହାଘରିଆ ଅର୍ଡ଼ର ଫର୍ଡ଼ର ସବୁ ତିଆରି ହେଉଛି, ସବୁ ବିଭିନ୍ନ ପ୍ରକାର ତିଆରି ହେଉଛି, ସମସ୍ତଙ୍କ କଷ୍ଟମର ପସନ୍ଦ ସବୁ ଅଛି, ସେଇ ଭେରାଇଟିର ସବୁ ତିଆରି ହେଉଛି ଆଉ। ମୁଁ ବହୁତ ଖୁସି ଅଛି, ଏଇଟା ପିଲା ବି ସବୁ ଖୁସି ଅଛନ୍ତି, ମାସକୁ ମାସ ମାଲିକ ଦରମା ବି ଠିକ୍ ଦେଉଛନ୍ତି। ମୁଁ ଏ ଲିଟିଲି ଆଇସକ୍ରିମ୍ରୁ ଆଇସକ୍ରିମ୍ ନେଇ ଆମ ମୋ ଭଳିଆ 100 ଜଣ ମଧ୍ୟ ଆଇସକ୍ରିମ୍ ନେଇପାରୁଛନ୍ତି। 5 ଟଙ୍କିଆ, 10 ଟଙ୍କିଆ, 30 ଟଙ୍କିଆ ପର୍ଯ୍ୟନ୍ତ ଆମେ ଆଇସକ୍ରିମ୍ ନେଉ। ଗାଁ ଗଣ୍ଡା ବିକ୍ରି କରି 5,000 ଟଙ୍କାରେ ନେଲେ 500 ନହେଲେ 600 ମଧ୍ୟରେ ଏଇ ଭିତରେ ପାଉଛୁ। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ସ୍ୱାଦିଷ୍ଟ ଆଇସକ୍ରିମ୍ ମିଳୁଥିବାରୁ ଏହାର ଚାହିଦା ବେଶ ଅଧିକା, ଫଳରେ ଏଥିରୁ ବେଶ ମିଳୁଥିବା ମାସିକ 40,000 ଟଙ୍କା ପାଇଁ ଦୁର୍ଯ୍ୟୋଧନ ଖୁସି ଥିବାବେଳେ ଏ ଫ୍ୟାକ୍ଟ୍ରି 10 ଜଣ କର୍ମଚାରୀ, କ୍ଷୀର ଯୋଗାଉଥିବା 40 ଜଣ ଚାଷୀ, ବାଉଁଶ କାଠି ଯୋଗାଉଥିବା 20 ଜଣ ଶ୍ରମିକ ଓ ଏଠାରୁ ନେଇ ଆଠମଲ୍ଲିକ, କିଶୋରନଗର, ଦେବଗଡ଼, ଛେଣ୍ଡିପଦା, ବାଗଡ଼ିଆ ଅଞ୍ଚଳର 80 ଜଣ ଆଇସକ୍ରିମ୍ ବ୍ୟବସାୟୀ ସାଇକେଲ ଓ ବାଇକ୍ ମାଧ୍ୟମରେ ଆଇସକ୍ରିମ୍ ବାକ୍ସରେ ଆଇସକ୍ରିମ୍ ଧରି ଗାଁ ଗାଁରେ ବିକ୍ରି କରି ଦୈନିକ 500 ଅଧିକ ଟଙ୍କା ରୋଜଗାର କରୁଥିବା ବ୍ୟବସାୟୀମାନେ କହିଛନ୍ତି। ବର୍ଷରେ 8 ମାସ ଏହି ଫ୍ୟାକ୍ଟ୍ରି ଲୋକମାନଙ୍କୁ ରୋଜଗାର ଦେଇଥାଏ। ଆମେ ଯାହା ହଉ ଏବେ ଆଇସକ୍ରିମ୍ ବେପାର କରିକିରି ଆମେ ଛୁଆପିଲା ଉପକୃତ ହେଉଛୁ, ଆଉ ଯେଉଁ ଆମକୁ ଆଇସକ୍ରିମ୍ ଫାଇସକ୍ରିମ୍ ନେଇକିରି ଆମେ ଛୁଆପିଲା 300-400 ଲୋକ ବଞ୍ଚଉଛୁ, ବେପାର ଗାଁ ଗହଳି 10-20 ପର୍ଯ୍ୟନ୍ତ ବେପାର ଆମେ କରୁଛୁ। ଆଜ୍ଞା, ତାଙ୍କର ଯେଉଁ ଆଇସକ୍ରିମ୍ ତିଆରି ହେଉଛି ସେଥିପାଇଁ କାଠି, ବାଉଁଶ କାଠି ଠାରୁ ଆରମ୍ଭ କରି କ୍ଷୀର ଦେବା ପର୍ଯ୍ୟନ୍ତ ଲୋକ ତଥା ତାଙ୍କ ଆଇସକ୍ରିମ୍ ଫ୍ୟାକ୍ଟ୍ରିରେ ଚଲାଉଥିବା ଲୋକମାନଙ୍କ ମିଶି ପାଖାପାଖି 300 ପରେ ଲୋକ ଉପକୃତ ହେଉଛନ୍ତି। ସାଧାରଣତଃ ଆମେ ଯେଉଁ କ୍ଷୀର ରଖିଛୁ, ଗାଈ ରଖିଛୁ, ଆମେ କ୍ଷୀର ବିକିବାଟା ଭାରି କଷ୍ଟ ହେଉଛି, କିନ୍ତୁ ଏଇ ଆଇସକ୍ରିମ୍ ଫ୍ୟାକ୍ଟ୍ରିଟି ଥିବା ଫଳରେ ଆମେ ଆଣିକି ଏଠି କ୍ଷୀର ଦେଉଛୁ ଏବଂ ପ୍ରତ୍ୟେକ ଦିନ ସକାଳ ଉପରଓଳା କ୍ଷୀର ଦେଇକି ଆମେ 2 ପଇସା ନେଲେ ଆମ ଘରେ ଛୁଆପିଲା ଆମେ ପ୍ରତିପୋଷଣ କରୁଛୁ। ଯେଉଁମାନେ ଏଇ ଛୋଟିଆ ଛୋଟିଆ ଫ୍ୟାକ୍ଟ୍ରି କରୁଛନ୍ତି ତାଙ୍କୁ ସହାୟତା ଦେବା କଥା, କିନ୍ତୁ ସରକାରୀ ସ୍ତରରେ କଥା ହେଉଛି ଏବଂ ବ୍ୟାଙ୍କ ସ୍ତରରେ ଯେଉଁ ପଇସା ଯେଉଁମାନେ ପାଇବା କଥା ସେମାନେ ଠିକ୍ ସମୟରେ ପାଇପାରୁନାହାନ୍ତି। ଯଦି ଦୁର୍ଯ୍ୟୋଧନ ବାବୁଙ୍କୁ ସରକାରୀ ସହାୟତା ମିଳନ୍ତା, ମୁଁ ଆଶା କରୁଛି ଆଗାମୀ ଦିନରେ 500-600 ପର୍ଯ୍ୟନ୍ତ ଲୋକ ଉପକୃତ ହୋଇପାରନ୍ତେ। ମୁଁ ଦେଖିଲି ଯେ ବାହାର କମ୍ପାନୀମାନେ ଆସି ଆମ ଗାଁରେ ବେପାର କରୁଛନ୍ତି, ଆଉ ଆମେ ନିଜେ ଆମ ନିଜ ଗାଁରେ ରହି ନିଜେ କେମିତି ଚଳିପାରିବା, ଯେ ସେଥିପାଇଁ ମୁଁ ଚେଷ୍ଟା କଲି ଯେ ଆମ ଜିନିଷ ବି ଗାଁରେ ଖାଇବେ। ସେ ଗାଁ ସେମାନେ ସହରରୁ ଆସି ଏତେ ଭଡ଼ା ଦେଇକିନା ସେ ଆଜ୍ଞା ଆମ ଗାଁରେ ବେପାର କରୁଛନ୍ତି, ଆମେ କ'ଣ ପାଇଁ ବେପାର କଲେ ଆମର କ'ଣ ପାଇଁ ଲୋକ ଖାଇବେନି, ସେଥିପାଇଁ ମୁଁ ଗାଁରେ ଚେଷ୍ଟା କଲି ବେପାର କରିବା ପାଇଁ। ଯେ ଚାକିରି ପଛରେ କେହି ନ ଗୁଡ଼େଇ ଯାହାର ଯେମିତି ସୁବିଧା ହେଉଛି, ଛୋଟ ଛୋଟ ରୋଜଗାର କ'ଣ କେମିତି କରିବେ, ସେମାନେ ଗାଁ ଗହଳିରେ ନିଜେ ଚେଷ୍ଟା କଲେ ବହୁତ ଖୁସି ହେବେ। ସରକାରୀ ସହାୟତା ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ବିଫଳ ହେବା ପରେ ନିଜସ୍ୱ ଉଦ୍ୟମ ଓ ଇଚ୍ଛା ଶକ୍ତି ଆଗରେ ପ୍ରତିବନ୍ଧକ ସାଜିଥିବା ଦୁର୍ଯ୍ୟୋଧନଙ୍କ ଆଇସକ୍ରିମ୍ ବ୍ୟବସାୟ ନେଇଛନ୍ତି ସଫଳ ରୂପାୟଣ। ନିଜେ କିଛି କରିବାର ଆଶା ସଫଳ ହୋଇଛି। ଦୁର୍ଯ୍ୟୋଧନ ହୋଇଛନ୍ତି ସ୍ୱାବଲମ୍ବୀ ଓ ଆଖପାଖ ଅଞ୍ଚଳର 150 ଜଣଙ୍କ ପାଇଁ ଯୋଗାଇଛନ୍ତି ରୋଜଗାର, ତେଣୁ ଦୁର୍ଯ୍ୟୋଧନ ଗ୍ରାମାଞ୍ଚଳର ଯୁବକମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।